এইটা ହେଲା ଘାଗରା ୱାଟରଫଲ୍ ଆଉ ଏଇଟା ହେଉଛି ମେନ୍ ଜାଗା। କାଠ ଚୁଲିରେ ହୁଏ, ଯାହାକି ମଟନକୁ ବ୍ରାଉନ୍ କଲର୍ ଆସିଗଲାଣି କେମିତି ଦେଖିକି ମୁହଁରେ ପୁରା ପାଣି ଆସିଗଲାଣି। ଫାଇନାଲି ଆମର ମସରୁମ୍ ମସଲା ପୁରା ରେଡ଼ି ହେଇଯାଇଛି। କରାହେଇଥିଲା ପ୍ରାୟ କଲର୍ ବାର୍ଡ଼କୁ ଦେଶୀ କୁକୁଡ଼ା କହିକି ବିକି ଦିଅନ୍ତି। ଘାଗରାର ଏଇଟା ହେଉଛି ତଳପଟ ୱାଟରଫଲ୍ଟା। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମ ଟ୍ରେକିଂ ଗ୍ରୁପ୍ର ମେମ୍ବରମାନେ ପିକନିକ୍ କରୁଛୁ। ଆଉ ଲୋକେସନ୍ଟି ଆମ କେଉଁଝରର ବେଷ୍ଟ ପିକନିକ୍ ସ୍ପଟ୍ ସାନ ଘାଗରାରେ ଫାଇନାଲ୍ ହେଇଥିଲା। ତ ଆମେ ଏବେ ବାହାରି ଯାଇଛୁ ସାନ ଘାଗରାକୁ। ଆଉ ଆମ ଯିବା ବାଟରେ ହିଁ ଗୋଟେ ସୁନ୍ଦର ଘାଟି ରାସ୍ତା ପଡ଼େ, ଯାହାର କି ଭ୍ୟୁ କିଛି ଏଇଭଳିଆ ଥିଲା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏଣ୍ଟ୍ରି ଗେଟ୍ ପାଖରେ। ଆଜି ସଣ୍ଡେ ଥିବାରୁ ଲୋକଙ୍କର ଭିଡ଼ ବହୁତ ଦେଖିବାକୁ ମିଳୁଛି। ଅଲଗା ଅଲଗା ଷ୍ଟେଟ୍ ଏବଂ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଲୋକମାନେ ଏଠି ଆସିକି ଭୋଜି କରିବାକୁ ପସନ୍ଦ କରନ୍ତି। ଏଥିରେ ଏଣ୍ଟ୍ରି କରିବାର ଟିକେଟ୍ର ପ୍ରାଇସ୍ ଆପଣଙ୍କ ସ୍କ୍ରିନ୍ରେ ଆମେ ସେୟାର କରିଦେଉଛୁ। ସମୟ ବର୍ତ୍ତମାନ ପାଖାପାଖି 8:30 ଭଳିଆ ହେଇଛି, କିନ୍ତୁ ଲୋକଙ୍କ ଗହଳି ଏବେଠୁ ଷ୍ଟାର୍ଟ ହେଇଗଲାଣି। ଆମର ରୋଷେଇ ଏବେ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ପନିର ପକୋଡ଼ା ପୁରା ଗରମ ଗରମ ଛଣା ହେଉଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏପଟ ସାଇଡ଼ରେ ଆମର ଭାତ ବି ବସି ସାରିଛି। ମସରୁମ୍କୁ ସଫା କରିକି ଅଲରେଡ଼ି କଟାକଟି ଚାଲିଲାଣି। କିଛି ସମୟ ପୂର୍ବରୁ ମଟନର ମସଲା କଷା ଆରମ୍ଭ ହୋଇଥିଲା। ଏବେ ମସଲା କଷା ପୁରା ହେଇଯାଇଛି, ସରିଯାଇଛି। ତ ଏବେ ମଟନ୍ ପଡ଼ିବ। ଆପଣ ତ ଜାଣିଥିବେ କେଉଁଝରର ମଟନ୍ଟା ବହୁତ ଫେମସ୍। ଆଉ ୟାକୁ ବେଶୀ ଖାସ୍ କରେ ୟାର ପ୍ରିପାରେସନ୍, ଯେଉଁଟାକି କାଠ ଚୁଲିରେ ହୁଏ, ଯାହାକି ମଟନ୍କୁ ଆହୁରି ସ୍ୱାଦିଷ୍ଟ କରିଦିଏ। ଏତିକି କାଠ ଦେଖି ଭାବିଲି କ'ଣ ଆମର ଏତିକି କାଠରେ ହେଇଯିବ, ତାପରେ ଦେଖିଲା ବେଳକୁ ସାଇଡ଼ରେ ଗେଷ୍ଟ ବି ଅଛି। ଏଠି ଆମର ଅତି କମ୍ରେ 70ରୁ 80ଟା ଗ୍ରୁପ୍ ତ ନିହାତି ଭାବରେ ଭୋଜି କରୁଛନ୍ତି। ତାମାନେ ପାଖାପାଖି 6000ରୁ 7000ଟା ଲୋକ ତ ନିହାତି ହେବେ। ପନିର ପକୋଡ଼ା ପରେ ଏବେ ଚିକେନ୍ ପକୋଡ଼ାର ପ୍ରିପାରେସନ୍ ମଧ୍ୟ ଆରମ୍ଭ ହେଇଗଲାଣି। ରୋଷେୟା ଭାଇ ଚିକେନ୍କୁ ମ୍ୟାରିନେଟ୍ କରି ବହୁତ ସମୟ ରଖିଦେଇଥିଲେ। ତେଲ ତ ଗରମ ହେଇଗଲାଣି, ଏବେ ଚିକେନ୍ ପକୋଡ଼ା ଛଣାଯିବ। ଦେଖନ୍ତୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି କେମିତି। ଏବେ ତାକୁ ବାହାର କରିବାର ଟାଇମ୍ ଆସିଗଲାଣି, ତ ତାକୁ ଛଙ୍କାରେ ଆମେ ଛାଣିଦେବା। ଦେଖିକି ମୁହଁରେ ପୁରା ପାଣି ଆସିଗଲାଣି। ଶୀତ ଦିନ ଭୋଜି ବିନା ଚିକେନ୍ ପକୋଡ଼ାରେ ବହୁତ ଅଧୁରା ଲାଗେ। ଏବେ ଟେଷ୍ଟ କରିବାର ଟାଇମ୍ ଆସିଗଲାଣି। ତ ବନ୍ଦନ ଫାଷ୍ଟ ତାର ଗୋଟେ ପିସ୍ ପକୋଡ଼ା ଉଠେଇକି ତାକୁ ଟେଷ୍ଟ କଲା। ଆଉ ସେ କହିଲା ତାର ଟେଷ୍ଟ ପୁରା ୱାଓ ଥିଲା। ଏବେ ଟାଇମ୍ ଆସିଯାଇଥିଲା ମୋର ଟେଷ୍ଟ କରିବାର, ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା ଟେଷ୍ଟ। ଚିକେନ୍ ପକୋଡ଼ା ସାଙ୍ଗକୁ ଟିକେ ଖାଲି କଟା ପିଆଜ ଥିଲେ ଆଉ କ'ଣ ଦରକାର, ଏତିକି ତ ଦରକାର ଆଉ। ଇଆଡ଼େ ଗରମ ଗରମ ଚିକେନ୍ ପକୋଡ଼ା ଖାଇବା ପାଇଁ ଆମର ଭାଇମାନେ ସବୁ ମାରପିଟ୍ ଲାଗିଗଲେଣି। ଏବେ ଚାଲନ୍ତୁ ଦେଖିବା ମଟନ୍ କେମିତି କ'ଣ ହେଲାଣି। ମାଂସକୁ ଭଲ ଭାବରେ କଷି ସାରିଲା ପରେ ଏବେ ସେଥିରେ ରଖା ହେଇଥିବା ଚର୍ବିକୁ ଆଡ଼୍ କରାହେଉଛି। ବାସ୍ ଆଉ କିଛି ସମୟର ଅପେକ୍ଷା, ତାପରେ ଆମର ମଟନ୍ ପୁରା ରେଡ଼ି ହେଇଯିବ। ଏବେ ଆମର ମସରୁମ୍ର ପ୍ରିପାରେସନ୍ କରାହେଉଛି। ମସରୁମ୍କୁ ଫାଷ୍ଟ ତେଲରେ ଭଲ ଭାବେ ଫ୍ରାଏ କରିଦିଆଗଲା। ତାପରେ ଗୋଟେ ଡିଶ୍ରେ ମସଲା କଷିକି ଆମର ଯେଉଁ ଫ୍ରାଏଡ଼୍ ମସରୁମ୍ ଥିଲା ସେଥିରେ ଆଡ଼୍ କରାଗଲା। ଆଉ ଫାଇନାଲି ଆମର ମସରୁମ୍ ମସଲା ପୁରା ରେଡ଼ି ହେଇଯାଇଛି। ମସରୁମ୍ ପରେ ଟାଇମ୍ ହେଲା ଏବେ ପନିରର। ତାକୁ ଆଗରୁ ଛଣା ହେଇକି ରଖା ହେଇଥିଲା। ଗ୍ରେଭି ରେଡ଼ି ହେଲା ପରେ ସେଥିରେ ଗ୍ରୀନ୍ ମଟର ଓ କ୍ୟାପ୍ସିକମ୍କୁ ଆଡ଼୍ କରାଗଲା। ଆଉ କିଛି ସମୟ ଫ୍ରାଏ କରାଯାଇଥିଲା ଏବଂ ଲାଷ୍ଟରେ ସେଥିରେ ପନିର ଆଡ଼୍ କରାହେଇଥିଲା। ଆଉ ଫାଇନାଲି ଆମର ମଟର ପନିରଟି ରେଡ଼ି ହେଇଗଲା। ଛୁଆମାନେ ସବୁ ଆସି ଗୋଟେ ଜାଗାରେ ମେଳ ହେଇକି ମାନେ ବିରାଟ ଆୟୋଜନ ଗୋଟେ ହେଇଛି, ପ୍ରାୟ 100 ପାଖାପାଖି ପିଲା। ସାମ୍ନାରେ ଗୋଟେ ପାର୍କିଂ ଅଛି ଏଣ୍ଟ୍ରି କରୁ କରୁ, ଆଉ ଏପଟେ ଆଉ ଗୋଟେ ପାର୍କିଂ ଅଛି ଯେଉଁଠିକି ସବୁ ବଡ଼ ବଡ଼ ଗାଡ଼ି ସବୁ ଯେଉଁଥିରେ ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଏଟା ପାର୍କିଂର ବ୍ୟବସ୍ଥା ରହିଛି। ଆଉ ଏଠି ଏକା ସାଙ୍ଗରେ ବହୁତ ଗୁଡ଼ା ଗାଡ଼ି ରହିପାରିବ। ତା ସାଙ୍ଗକୁ ପଛପଟର ସିନେରୀ ବି ଏ ଜାଗାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଛି। ପକୋଡ଼ା ବହୁତ ହି ସୁନ୍ଦର ହେଇଛି, ଗରମ ବି ଅଛି। ଆଉ ପାଗ ତ ଦେଖିପାରୁଥିଲେ ପୁରା ନିର୍ମଳ ପାଗ। ଏଇ ପାଗକୁ ଯେଉଁ ପକୋଡ଼ାଟା ହେଇଛି ପୁରା ଅଲଗା ପ୍ରକାର।
ମାଆ କହ ଯାହା କହିବ ହେଇଛି ପୁରା ଏକ ନମ୍ବର। କେନ୍ଦୁଝରର ମଟନଠୁ ବି ବେଶୀ ଫେମସ୍ ଯଦି କିଛି ଅଛି ତେବେ ସେଇଟା ହେଲା କେନ୍ଦୁଝରର ଦେଶୀ କୁକୁଡ଼ା ମାଂସ। କେନ୍ଦୁଝର ଓ ମୟୂରଭଞ୍ଜରେ ହିଁ କେବଳ ଆପଣ ଅରିଜିନାଲ୍ ଦେଶୀ କୁକୁଡ଼ା ପାଇବେ। ବାକି ସବୁ ଜାଗାରେ ତ ପ୍ରାୟ କଲର୍ ବାର୍ଡ଼କୁ ଦେଶୀ କୁକୁଡ଼ା କହିକି ବିକି ଦିଅନ୍ତି। ଆମର ମାଂସ ତରକାରୀଟି ତ ପୁରାପୁରି ଏବେ ରେଡ଼ି ହେଇଗଲାଣି। ଏବେ ଆପଣମାନେ ତା କଲର୍ ଦେଖିକି ଭାବନ୍ତୁ ୟାର ଟେଷ୍ଟ କେଉଁ ଭଳିଆ ହେଇଥିବ। ଜବରଦସ୍ତ ଭୋଗ ଆଉ ଇଏ ହେଲା ଆମର ଆରେଞ୍ଜମେଣ୍ଟ କରିଛି ମ୍ୟାନେଜମେଣ୍ଟ ଦାୟିତ୍ୱରେ ତାକୁ ଭିଡ଼ିଓରେ ଆଣିଛୁ ନା ପିଟିକି ମାରି ପକେଇବ ଭଳିଆ ଧରୁଛୁ। ପିଟିକି ମାରୁଛି ବୋଧେ। ଆମର ସେଠି ଗହିର ସମ୍ପର୍କ ଅଛି ସେଇଥିପାଇଁ ମୁଁ ତାଙ୍କୁ ଟିକେ ଗଳାରେ ଲଗେଇଲି। କେତେ ଗହିର ସେଟା ମୁଁ ବର୍ଣ୍ଣନା କରିପାରିବିନି। ସାନ ଘାଗରା ଯୋଉଠି ପାଣିଟା ପଡୁଛି ସେଇଠି ଯେତିକି ଗହିର ପାଣି ଯେତେ ଡିପ୍ ଦେଖିପାରିବ ଯେତେ ନୀଳ ଦେଖିପାରିବ ସେଇଭଳିଆ। ଆଉ ଗୋଟେ ସାନ ଘାଗରା ଦେଖାଅ। ନିହାତି ଦେଖେଇବି ଆପଣମାନଙ୍କୁ ବି ଦେଖେଇବି ଆଙ୍କୁ ବି ଦେଖେଇବି। ଠିକ୍ ଅଛି, ଆପଣଙ୍କୁ କେମିତି ଲାଗୁଛି ଭୋଜିଟା? ହଁ ସୁନ୍ଦର ଲାଗୁଛି। ପକୋଡ଼ା ଖାଇଦେଲେ ପେଟ ଫୁଲି ଯାଉଛି। ଆଚ୍ଛା, ଆପଣଙ୍କର ମ୍ୟାଡ଼ାମ୍? ବହୁତ ବଢ଼ିଆ ହେଲା। ପନିର ପକୋଡ଼ା ସଫ୍ଟ ହେଇଯାଇଛି। ଆପଣଙ୍କର? ମସ୍ତ ହେଇଛି ପନିର ଚିକେନ ପକୋଡ଼ା ବହୁତ ବଢ଼ିଆ ହେଇଛି। ବହୁତ ଖାଇଲୁ ଆମେ ବହୁତ ଏନ୍ଜୟ କଲୁ। ତୁମେ ଟିକେ କ'ଣ କହିବାକୁ ଚାହୁଁଛ କି? ଆମେ ଭୋଜି ଆସିକି ବହୁତ ଖୁସି। ତୁମେ ତିରିଂ ନାଚ? ପୁରା ଜଳିବ। ପୁରା ଚିରିଂ କରିଦେବୁ ଆମେ। ଆଚ୍ଛା। ଚିକେନ୍ ପକୋଡ଼ା ଖାଇସାରି ପେଟଟା ଟିକେ ଫୁଲ୍ ଲାଗିଲା, ତ ଚାଲନ୍ତୁ ଟିକେ ବୁଲି ଆସିବା। ସେଇ ଭିତରେ ଟିକେ ପେଟଟା ଫାଙ୍କା ହେଇଯିବ, ଆଉ ସାନ ଘାଗରାରେ କ'ଣ ଅଛି ସବୁ ଦେଖିଦେଇକି ଆସିବା। देखिया बोट तो मैंने चलाउछन्ती आउर अछन्ती पिला बोधे मु जगी भी जन्ती आमे भी जगिछु। देखिया बोट आसु एटारी भी एंजॉय नेवा सनागरार अधा जगह एंजॉय नहीं सरुनी। भोजी भोजी तो हबड़ा अलगा ना व्यू एंजॉय नउछु बटरे बोट पाई गलो ना बोट देखिउ। बोटिंग पर पर्सन 30 टंका नेउछन्ती आ बोटिंग करिकी आपण शिव मूर्ति पाखकु मध्य जाई परिबे। निहाती बाघटा ନା ମଟା କୁକୁରଟା ना तुम चिन्हिन 30 मात्र ତ ଆମେ ଏଟାକୁ ଦେଖିକି ପାଖରେ ରହିବା କଥା ନା ଏଠୁ ପଳେଇବା କଥା? ପଳେଇବା କଥା କିନ୍ତୁ କ'ଣ କରିବା? ପଳେଇବା ତବେ ଚାଲ। ନା ସାନ ଘାଗରାର ଏଇଟା ହେଉଛି ତଳପଟ ୱାଟରଫଲଟା, ଯେଉଁଟାକି ପ୍ରାୟ 90% ଲୋକ ଜାଣିପାରନ୍ତିନି। ଦେଖୁଥିବେ ଜାଗାଟି କେତେ ସୁନ୍ଦର ମଧ୍ୟ ଲାଗୁଛି। ୱାଟରଫଲ ପାଖକୁ ଯିବାର ତ କିଛି ବାଟ ନଥିଲା, କିନ୍ତୁ ସାର୍ କୁଆଡ଼ୁ ଗୋଟେ ଯାଇକି ସେଠାରେ ପହଞ୍ଚି ସାରିଲେଣି। ତ ଭାଇ ବୁଲି ବୁଲାକି ଆସିଲେଣି? ଆଜ୍ଞା। କ'ଣ ଦେଖିଲେ? ସାନ ଘାଗରାର ପପୁଲାରିଟିକୁ କେବେ ଡେସ୍କ୍ରାଇବ୍ କରିବାକୁ ପଡ଼ିବନି, ଆପଣ ନିଜେ ଭିଡ଼ିଓ ଦେଖିକି ହିଁ ଜାଣିଯିବେ। ଏଇଟା ହେଲା ଘାଗରା ୱାଟରଫଲ୍ ଆଉ ଏଇଟା ହେଉଛି ମେନ୍ ଜାଗା। ୱାଟରଫଲଟିର ଉଚ୍ଚତା ପ୍ରାୟ 31 ମିଟର ଆଉ ଏହା କେଉଁଝର ଟାଉନରୁ ପ୍ରାୟ 8 କିଲୋମିଟର ଦୂରରେ ଅବସ୍ଥିତ। ଅଲରେଡ଼ି ସାନ ଘାଗରା ଉପରେ ଆମେ ଗୋଟେ କମ୍ପ୍ଲିଟ୍ ଗାଇଡ଼ ଭିଡ଼ିଓ ବନେଇଛୁ ଆଉ ତାର ଲିଙ୍କ୍ ଡେସ୍କ୍ରିପ୍ସନରେ ଦିଆହେଇଛି। ଆସିଲା ବେଳକୁ ଖାଇବା ସବୁ ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ କରି ସବୁ ଆଇଟମ୍ ଦେଖାଉଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଆଇଟମ୍ଟା ସବୁଠୁ ଭଲ ଦେଖାହେଉଛି। ଏଇଟା ହେଉଛି ଆମର ଦେଶୀ କୁକୁଡ଼ା କଷା, ଦେଖନ୍ତୁ କେମିତି ଦେଖାହେଉଛି। ଆଉ ଏଇଟା ହେଉଛି ଆମର ମଟନ୍, ପୁରା ଝୋଳ ବଢ଼ିଆ ହେଇଛି, ଦେଖୁଥିବେ। ସବୁ ରେଡ଼ି ହେଇଗଲା। ଡାକି ଦିଅ ପିଲାମାନଙ୍କୁ ଖାଆନ୍ତୁ, ଖାଇକି କୁହନ୍ତୁ କ'ଣ ହେଇଛି ନ ହେଇଛି। ଦେଶୀ କୁକୁଡ଼ା ଆଉ ମଟନ୍ ଭିତରେ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭୋକ ନ ସମ୍ଭାଳି ପାରି ସମସ୍ତେ ଲାଇନ୍ରେ ଲାଗିଲେଣି। ଖାଇସାରିଲା ପରେ ଡ୍ୟାନ୍ସଟା ବି ଅଛି, ଜମାରୁ ମିସ୍ କରିବେନି। ମଟନ ନ ନେଇକି ଯାଇହେବନି। ମଟନ୍ ନ ନେଇକି ଯାଇହେବନି? ମଟନ ନେଇକି ନ ନେଲେ କେମିତି ଯିବ? ଆଚ୍ଛା, ମୁଁ ତ ଭାବୁଥିଲି ତୁମେ ଭେଜ୍ ବୋଲି। ମୁଁ ଭେଜ୍ ଖାଇକି ଏତେ ପୁଣ୍ୟ କାମ କରୁ। ମଟନ୍ ଗୋଟେ ପିସ୍ ବାହାର କରିତ। ଜୁସି वाला ଚିକେନଟା ବାସ୍। ଖାଇବା ପିଇବା ସବୁ ବହୁତ ବଢ଼ିଆ ହେଇଛି। କ'ଣ ଆଉ କହିବି, ଖାଇବା ବଢ଼ିଆ ଟେଷ୍ଟ। କୋଉ ବ୍ଲଗ ଚାଲିଛି? କୋଉ ବ୍ଲଗ? ପନିର କୁତୁ ବ୍ଲଗ। ଡ୍ୟାନ୍ସ ପାଇଁ ସ୍ପିକର ଆରେଞ୍ଜମେଣ୍ଟ ସବୁ ହେଲାଣି। ଜ୍ୟୋତି ନ ସମ୍ଭାଳି ପାରି ସାଇଡ଼ରେ ନିଜେ ଗୀତ ଗାଇ ନାଚିବା ଆରମ୍ଭ କରିଦେଇଥିଲା।
टूट जाए राजा जी पलंग कसबा के जाए आम सांगरे आसिकी स्कूल छुआ मैंने मिसीगले नाचिकी पूरा धूली उड़े दूसरी। जमीक गोटे सांगर बाहाघर आम से मजार आसलु आम गोटे वन टाइप बरजात्री आसलु गोटे जगह को जोटि आमर कन्या घर कही हेनी किए आम भाई मैंने आसलु भौणी मैंने आसलु बंधु मिलन होता समस्त एंजॉय कले भले भले आम काम भोजी समाप्त हो ग्रुप फोटो उठे घर को पड़े। तो वीडियोटी आपको भल लगी चैनल टी निश्चय सब्सक्राइब करेंगे। ये आम आजिकार भोजी को समाप्त करुँ।